ଅନେକ ଅନେକ ସ୍ୱାଗତ ସମସ୍ତ ପିଲାମାନଙ୍କୁ। ପିଲାମାନେ କେମିତି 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 ଲେଖିବା ଦୀର୍ଘ ପ୍ରଶ୍ନର ଉତ୍ତର, ଯାହା ପାଇଁ ଆମକୁ ପ୍ରାପ୍ତ ହୋଇପାରିବ ଫୁଲ୍ ମାର୍କ। କ'ଣ କ'ଣ ତରିକା ଅଛି, କ'ଣ ସବୁ ଉପାୟ ଅଛି, ତେବେ ଆସ ତାର ଉପାୟ ଗୁଡ଼ିକୁ ଜାଣିବା ଗୋଟେ ଉଦାହରଣ ସହିତ। ପିଲାମାନେ ବିଷୟ ଅଛି ଭୂଗୋଳ, ଖାଲି ଭୂଗୋଳ ନୁହେଁ, ବିଜ୍ଞାନ, ଇତିହାସ ଏ ସମସ୍ତ ବିଷୟରେ ମଧ୍ୟ ଏଇ ଆଇଡ଼ିଆକୁ, ଏଇ ତରିକାକୁ, ଏଇ ପଦ୍ଧତିକୁ ଉପଯୋଗ କରିପାରିବ। ତେବେ ଏଇ ଦୀର୍ଘ ପ୍ରଶ୍ନର ଉତ୍ତର କେମିତି ଦେବେ, ଫୁଲ୍ ମାର୍କ କେମିତି ମିଳିବ, ଆସ ପ୍ରଥମେ ତା'ର ଟ୍ରିକ୍ ଗୁଡ଼ିକୁ ଜାଣିବା। ଟ୍ରିକ୍ ନମ୍ବର ୱାନ୍, ଦେଖ ପ୍ରଶ୍ନରେ ଯାହା କହିଥିବ ତା ବିଷୟରେ ସଂକ୍ଷିପ୍ତ ବିବରଣୀ ଦେବା। ପ୍ରଥମେ କ'ଣ କରିବା, ପ୍ରଶ୍ନରେ ଯାହା କହିଥିବ ପ୍ରଥମେ ତା ବିଷୟରେ ସଂକ୍ଷିପ୍ତ ବିବରଣୀ ଦେବା। ନମ୍ବର ଟୁ କହୁଛି ଉତ୍ତରରେ ମୁଖ୍ୟ ପଏଣ୍ଟ ଗୁଡ଼ିକ ଲେଖିବା, ମୁଖ୍ୟ ପଏଣ୍ଟ ଲେଖିବା। ନମ୍ବର ତିନି କ'ଣ କହୁଛି, ପ୍ରତି ମୁଖ୍ୟ ପଏଣ୍ଟରେ ସବ୍ ପଏଣ୍ଟ ଏଡ଼୍ କରିବା, ଯେଉଁ ମୁଖ୍ୟ ପଏଣ୍ଟ ଗୁଡ଼ିକ ଲେଖିଲେ ତାକୁ ବର୍ଣ୍ଣନା କରିବା ବେଳେ ଆମେ ସବ୍ ପଏଣ୍ଟ ଗୁଡ଼ିକ ଦେବା। ନମ୍ବର ଚାରି କହୁଛି ଆବଶ୍ୟକତା ଠାରୁ ଅଧିକ ବା କମ୍ ଉତ୍ତର ଦେବା ନାହିଁ, ଯେତିକି କହିଥିବ ତାଠୁ କମ୍ ଦେବା ନାହିଁ କି ଅଧିକ ଦେବା ନାହିଁ, ଯାହା ପାଇଁ କ'ଣ ହୁଏ କି ପରୀକ୍ଷକ ବହୁତ ବିରକ୍ତ ହୁଅନ୍ତି। ନମ୍ବର ଫାଇଭ କ'ଣ ଦେଖିବା, ମୁଖ୍ୟ ଶବ୍ଦ ତଳେ ଗାର ବା ଅଣ୍ଡରଲାଇନ୍ କରିବା, ଯେଉଁ ଉତ୍ତର ଗୁଡ଼ିକ ଆମେ ଲେଖିଲେ ସେହି ଶବ୍ଦ ତଳେ ଗାର ବା ଅଣ୍ଡରଲାଇନ୍ କରିବା, ଯାହା ପାଇଁ ପରୀକ୍ଷକ ଆଖିରେ ସେହି ଶବ୍ଦ ଗୁଡ଼ିକ ପଢ଼ିଲେ ସେ ଜାଣିପାରିବେ ପିଲାଟି ପାଠ ପଢ଼ିଛି ବୋଲି। ତେବେ ଆସ ଆଉ ଲେଟ୍ କରିବାନି, ଆଲୋଚନା କରିବା ଗୋଟେ ଉଦାହରଣ ସହିତ। ପିଲାମାନେ ଉଦାହରଣ କ'ଣ କହିଛି, ଉଦାହରଣରେ ପ୍ରଶ୍ନଟି ଅଛି ବାୟୁମଣ୍ଡଳର ସ୍ତରଗୁଡ଼ିକର ନାମ ଲେଖି ସେଗୁଡ଼ିକ ବିଷୟରେ ସଂକ୍ଷେପ ଆଲୋଚନା କର। ଏଇଟା ଗୋଟେ ପ୍ରଶ୍ନ ଅଛି, ଗୋଟେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଯେଉଁଟା 5 ମାର୍କ ହେଉ କିମ୍ବା 10 ମାର୍କ ହେଉ, ଯେତେ ମାର୍କ ହେଉଛି ହେଉ, ତ ସେଇଟାକୁ ଆମେ କେମିତି ଲେଖିବା, ଫୁଲ୍ ମାର୍କ ପାଇବା କେମିତି। ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆହୁରି ଅନେକ ପ୍ରକାର ତରିକା ବା ଟ୍ରିକ୍ ବତାଇ ଦିଆଯିବ ବିଭିନ୍ନ ପ୍ରକାର ପ୍ରଶ୍ନର। ତେବେ ଆସ ଆଜି ଏଇଟା ଦେଖିବା। ଦେଖ ଉତ୍ତର କେମିତି ମୁଁ ଲେଖିଛି, ଦେଖ ପ୍ରଥମେ କ'ଣ ଥିଲା, 1 ନମ୍ବର ଟ୍ରିକ୍ ଥିଲା ସଂକ୍ଷିପ୍ତ ବିବରଣୀ ଦେବା। ଦେଖ ପ୍ରଶ୍ନ ଅଛି ବାୟୁମଣ୍ଡଳର ସ୍ତରଗୁଡ଼ିକ ନାମ ଲେଖି ସେଗୁଡ଼ିକ ବିଷୟରେ ସଂକ୍ଷେପରେ ଆଲୋଚନା କର। ତେଣୁ ଉତ୍ତରରେ କ'ଣ ହେଲା, ଦେଖ ସମୁଦ୍ର ପୃଷ୍ଠରୁ ପ୍ରାୟ 1600 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବାୟୁମଣ୍ଡଳ ବ୍ୟାପି ରହିଛି। ବାୟୁମଣ୍ଡଳ ତାପମାତ୍ରାକୁ ଭିତ୍ତି କରି 5ଟି ସ୍ତରରେ ବିଭକ୍ତ କରାଯାଇଛି। ବିଶେଷ ଦ୍ରଷ୍ଟବ୍ୟ କ'ଣ ରହିଛି, ସେଗୁଡ଼ିକ ନିମ୍ନରେ ଆଲୋଚନା କରାଗଲା, ଏଇଟା ଲେଖିବ ନାହିଁ। କ'ଣ ଲେଖିବ ନା, ଯଥା ବା ଯେପରିକି, ସେଗୁଡ଼ିକ ଆମେ ବର୍ଣ୍ଣନା କରିବା। ଏହାର ଲିଙ୍କ ମୁଁ ଡେସ୍କ୍ରିପ୍ସନ୍ ବକ୍ସରେ ଦେଇଛି, ତୁମେମାନେ ଡାଉନଲୋଡ଼୍ କରିପାରିବ ଏଇ PDFଟାକୁ। ତେବେ କ'ଣ ଦେଇଛି ଦେଖିବା, ତାହେଲେ ଏଇଟା ଥିଲା ସଂକ୍ଷିପ୍ତ ବିବରଣୀ, ପଏଣ୍ଟ ୱାନ୍ ଟ୍ରିକ୍ ୱାନ୍ ଥିଲା ଏଇଟା। ତାପରେ ଆମେ ଦେଖ ଟ୍ରିକ୍ ଟୁ କ'ଣ କହୁଛି, ନା ମୁଖ୍ୟ ପଏଣ୍ଟ ଏଡ଼୍ କରିବା। ମୁଖ୍ୟ ପଏଣ୍ଟ ଦେଖ ଏ ଟ୍ରପୋସ୍ଫି୅ର, ତାପରେ ଥ୍ରୀଟା କ'ଣ କହୁଛି ସବ୍ ପଏଣ୍ଟ, ଏ ଦେଖ 1, 2, 3ର ସବୁ ସବ୍ ପଏଣ୍ଟ ଟ୍ରପୋସ୍ଫିଅର। ଏହି ସ୍ତରଟି ପୃଥିବୀକୁ ଲାଗି ରହିଛି ଓ ଏହା ବାୟୁମଣ୍ଡଳର ସର୍ବନିମ୍ନ ସ୍ତର। ଆଉ ଗୋଟେ ସବ୍ ପଏଣ୍ଟ କ'ଣ କହୁଛି, ଏହାର ହାରାହାରି ଉଚ୍ଚତା ପ୍ରାୟ 17 କିଲୋମିଟର। ଜଳ ବାୟୁ ଓ ପାଣିପାଗ ସମ୍ବନ୍ଧୀୟ ପରିବର୍ତ୍ତନ ଏହି ସ୍ତରରେ ହୋଇଥାଏ, ଏଗୁଡ଼ା ସବୁ ସବ୍ ପଏଣ୍ଟ। ତା'ପରେ ଦେଖ ବି କହୁଛି ଷ୍ଟ୍ରାଟୋସ୍ଫିଅର, ଏହି ସ୍ତରରେ ସ୍ତରଟି ଟ୍ରପୋସ୍ଫିଅର ଉପର ସ୍ତର, ଏହା ପ୍ରାୟ 50 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପିଛି। ଏହି ସ୍ତରରେ ଜଳୀୟ ବାଷ୍ପ ଓ ଧୂଳିକଣ ନଥାଏ, ଏହା ଆମକୁ ସୂର୍ଯ୍ୟଠାରୁ ଆସୁଥିବା ଅତିବାଇଗଣୀ ରଶ୍ମି ପ୍ରଭାବରୁ ରକ୍ଷା କରେ। ତ ଦେଖ ଯେଉଁ ଫୋର୍ଥ ପଏଣ୍ଟ ଅଛି, ଉପଯୁକ୍ତ ଶବ୍ଦ ବା ଠିକ୍ ମୁଖ୍ୟ ଶବ୍ଦ ତଳେ ଗାର ଦିଅ। ଦେଖ ଅତିବାଇଗଣୀ ରଶ୍ମିଟା ମୁଖ୍ୟ ଶବ୍ଦ, ଏହା ତଳେ ଆମେ ଅଣ୍ଡରଲାଇନ୍ କରିପାରିବା। ଜଳୀୟ ବାଷ୍ପ ଓ ଧୂଳିକଣ ତଳେ ଅଣ୍ଡରଲାଇନ୍ କରିପାରିବା। 50 କିଲୋମିଟର ଉଚ୍ଚତା, ଏହା ତଳେ ଅଣ୍ଡରଲାଇନ୍ କରିପାରିବା। ତ ଏହି ମୁଖ୍ୟ ଶବ୍ଦ ତଳେ ଅଣ୍ଡରଲାଇନ୍ କରିବା ଉଚିତ, ତେବେ ଏହା ଆଖି ଦୃଶ୍ୟ ହୁଏ। ତ ଏହିଭଳି ଆମେ ମୁଖ୍ୟ ପଏଣ୍ଟ ଆଉ ସବ୍ ପଏଣ୍ଟ ଗୁଡ଼ିକୁ ଲେଖିପାରିବା। ଆଉ ମନେ ରଖ ପିଲାମାନେ, ଏଇ ଯେଉଁ ପଏଣ୍ଟ ଗୁଡ଼ା ଲେଖୁଛ, ପ୍ରଶ୍ନର ଉତ୍ତର ତ ବହୁତ ଅଛି, କିନ୍ତୁ ଉପଯୁକ୍ତ ପଏଣ୍ଟ
ଯେଉଁଗୁଡ଼ିକ ଅତି ଆବଶ୍ୟକ ମୁଖ୍ୟ ପଏଣ୍ଟ ସେଗୁଡ଼ିକ ଆମେ ଲେଖିବା ଉଚିତ। ମେସୋସ୍ଫିୟର ଦେଖ, ଏହି ସ୍ତରଟି ଷ୍ଟ୍ରାଟୋସ୍ଫିୟରର ଉପରକୁ ଅବସ୍ଥିତ, ଏହାପରେ 80 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପିଛି। ଏହି ସ୍ତରରେ ଉଚ୍ଚତା ବୃଦ୍ଧି ସହିତ ତାପମାତ୍ରା ହ୍ରାସ ପାଇଥାଏ। ଡି ଥର୍ମୋସ୍ଫିୟର କ'ଣ କହୁଛି? ମେସୋସ୍ଫିୟର ଉପର ସ୍ତରକୁ ଥର୍ମୋସ୍ଫିୟର କୁହାଯାଏ। ଏହା 80 କିଲୋମିଟର ବାୟୁମଣ୍ଡଳ 80 କିଲୋମିଟର ଠାରୁ ବାୟୁମଣ୍ଡଳ ଶେଷ ପର୍ଯ୍ୟନ୍ତ ବ୍ୟାପିଛି। ଏହି ସ୍ତରର ନିମ୍ନ ଭାଗକୁ ଆୟୋନୋସ୍ଫିୟର କୁହାଗଲା। ଆୟୋନୋସ୍ଫିୟର ଯୋଗୁଁ ଦୂର ସ୍ଥାନକୁ ବେତାର ତରଙ୍ଗ ପ୍ରସାରଣ ହୋଇପାରୁଛି। ବେତାର ତରଙ୍ଗ ପ୍ରସାରଣ, ଏଇଟା ଗୋଟେ ମୁଖ୍ୟ ଶବ୍ଦ, ୟା ତ ଆମେ ଲେଖିଲେ। ତା'ର ଏକ୍ସୋସ୍ଫିୟର କ'ଣ କହୁଛି? ଏହି ସ୍ତରଟି ବାୟୁମଣ୍ଡଳର ବାହ୍ୟ ସ୍ତର ଅଟେ। ତା'ର ଆଉ ଗୋଟେ ସବ୍ ପଏଣ୍ଟ କହୁଛି, ଏଠାରେ ବାୟୁ ଅତି ପତଳା। 3 ନମ୍ବର କହୁଛି, ହିଲିୟମ୍ ଉଦ୍ଜାନ ଭଳି ଗ୍ୟାସ୍ ଏହି ସ୍ତରରେ ଅଛି। ତ ପିଲାମାନେ, ମୁଁ କହିଲି, ବତେଇଦେଲି କେମିତି ଆମେ ପଏଣ୍ଟ ଆଉ ସବ୍ ପଏଣ୍ଟ ଲେଖିବା, କେମିତି ଟ୍ରିକ୍ ୟୁଜ୍ କରିବା। ତେବେ ଏମିତି ଅନେକ ପ୍ରକାର ପ୍ରଶ୍ନ, ପାର୍ଥକ୍ୟ ଦର୍ଶାଅ, କାରଣ ଦର୍ଶାଅ, ବୈଜ୍ଞାନିକ କାରଣ ଦର୍ଶାଅ, ତା'ର କେମିତି ଟ୍ରିକ୍ ସବୁ ବତେଇଦେବି। ତେବେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।